ବଲିଉଡ଼ର ଲିଜେଣ୍ଡ ଅମିତାଭ ବଚ୍ଚନ ଜୀଙ୍କର ଜନ୍ମଦିନ ଅବସରରେ ଆମର ଏଇ ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆରାଉଣ୍ଡ 7 tons ଅଫ୍ ସ୍ୟାଣ୍ଡରେ ଆମେ ଏଇ ବାଲୁକା ଚିତ୍ରକଳା ନିର୍ମାଣ କରୁଛୁ ଏବଂ ପ୍ରାୟ 12 ଫୁଟ ଲମ୍ବା ଏବଂ 5 ଫୁଟ ହାଇଟ୍ର ଏଇ ବାଲୁକା ଚିତ୍ରକଳା ନିର୍ମାଣ କରାଯାଇଛି। ପ୍ରତ୍ୟେକ ବର୍ଷ ଆମେ ତାଙ୍କ ଜନ୍ମଦିନ ଅବସରରେ ଆମେ ତାଙ୍କୁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଅଭିନନ୍ଦନ ଜ୍ଞାପନ କରୁ।